ଗାଁକୁ ନୋ ଏଣ୍ଟ୍ରି, ବନ ବିଭାଗକୁ ଗାଁ ମନା। ଆଗ ହକ୍ ଦିଅ, ତାପରେ ଗାଁକୁ ପଶିବ। ଜମି ପଟା ପାଇଁ ବନବାସୀଙ୍କ ମେଳି। ମାଓ ଅଧ୍ୟୁଷିତ ଅଞ୍ଚଳ ନୂଆପଡ଼ା ଜିଲ୍ଲାର ସୀମାନ୍ତରେ ଅନେକ ଗାଁ ବଣ ପାହାଡ଼ ଘେରା ମଧ୍ୟରେ ରହିଛି। ବର୍ଷ ବର୍ଷ ଧରି ବନବାସୀମାନେ ଜଙ୍ଗଲ ଜମିକୁ ଚାଷ କରି ଆସୁଛନ୍ତି। କେନ୍ଦ୍ର ସରକାରଙ୍କ ଜଙ୍ଗଲ ଜମି 2006 ଆଇନରେ ସମସ୍ତ ବନବାସୀଙ୍କୁ ଗୋଷ୍ଠୀଗତ ଅଧିକାର ଦିଆଯାଇଛି। ଏଥିପାଇଁ ବନବାସୀ ଆବେଦନ ମଧ୍ୟ କରିଛନ୍ତି, କିନ୍ତୁ ବନ ବିଭାଗର ଟାଳଟୁଳ ନୀତି ଯୋଗୁଁ ହଜାର ହଜାର ବନବାସୀମାନେ ନିଜ ଅଧିକାରରୁ ଏବେ ବଞ୍ଚିତ। ଏହାକୁ ବିରୋଧ କରି ସିନାପାଲି ବ୍ଲକ ମାଓ ଅଧ୍ୟୁଷିତ ନଙ୍ଗଳ ବୋର୍ଡଠାରେ ମେଳି ବାନ୍ଧିଛନ୍ତି ବନବାସୀ। ସରକାର ଆଦିବାସୀଙ୍କୁ, ଅଣପାରମ୍ପରିକ ବନବାସୀଙ୍କୁ ଜଙ୍ଗଲର ଅଧିକାର ଦେବା କଥା, କିନ୍ତୁ ଦୀର୍ଘ ବର୍ଷ ହେଲା ନେଇ ଦେବାର, ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସେଥିରେ କଣ୍ଟା ସାଜିଛେ, ପ୍ରତିବନ୍ଧକ ସାଜିଛେ। ତ ଆମର ସବୁଠୁ ବଡ଼ ଡିମାଣ୍ଡଟା ହେଲା ଯେ ଗାଁକେ ଯେନ୍ କମ୍ୟୁନିଟି ଫରେଷ୍ଟ ରିସୋର୍ସ ରାଇଟ୍ସ ଦେବାର ଅଛେ ନୂଆପଡ଼ା ଜିଲ୍ଲାର, କେବଳ ଗୋଟେ ନୂଆଗୁଡ଼ା ଗାଁକେ ଦିଆ ହେଇଛେ, କୌଣସି ଗାଁକେ ନେଇ ଦେବାର। ଆମେ ଡିମାଣ୍ଡ କରୁଛୁ ଯେ ଯେଉଁ ଯେନ୍ ଗାଁରେ ଲୋକେ କମ୍ୟୁନିଟି ଫରେଷ୍ଟ ରିସୋର୍ସ ରାଇଟ୍ସ ପାଇଁ ଡିମାଣ୍ଡ କରିଛନ୍, କାଗଜାତ ଦେଇଛନ୍, ସେସବୁ ଗାଁର ସିଗ୍ନେଚର ଫରେଷ୍ଟର ଆଉ ରେଞ୍ଜର ନେଇ କରବାର, ସେମାନେ କରନ୍ ବୋଲିକରି ଆମେ ବାରବାର କହିଲୁ, ଏବଂ ସେମାନେ ମନା କରୁଛନ୍ ସିଗ୍ନେଚର ନେଇ କରବାର, ଯଦ୍ୱାରା କି ଆଜି ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ ଇ ଜିଲ୍ଲାରେ ବନ ବିଭାଗକେ କୌଣସି ଗାଁକେ ପଶା ନେଇ ଯେ, ବନ ବିଭାଗକୁ ଗାଁ ମନା ବୋଲିକରି ଆମର ଅଭିଯାନ ଚାଲିଛେ। ଗୋଟେ କଥା ଭାଇ, ଯେ ଆମେ ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ ନୂଆପଡ଼ା ହିସାବରେ ଆମେ ଆନ୍ଦୋଳନଟା ଜାରି ରହିଛେ, କିନ୍ତୁ ଆମର ମୁଖ୍ୟ ଦାବି ହେଉଛି ଯେ ଗୋଟେ ଗାଁକେ ଗୋଷ୍ଠୀ ସମ୍ବଳ ଅଧିକାରଟା ଦିଆଯାଉ, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଯାହା ଚାହୁଁଛି ଏବେ ତ କୌଣସି ଗାଁକେ ଆନ୍ଦୋଳନ ଗୋଷ୍ଠୀ ସମ୍ବଳ ଅଧିକାରରେ ଯେନ୍ GPS ରିଡ଼ିଂ ହେଉଛେ ନାପଲା ପରେ ବି ସିଗ୍ନେଚର ନେଇ ଦେବାର, ସେଥିଲାଗି ଆଜି ଆମେ ଫରେଷ୍ଟ ଡିପାର୍ଟମେଣ୍ଟ କହୁଛୁଁ ତମେ ଆମର ଗାଁକେ ଏବାରଟା ମନା। ସରକାରଙ୍କ ଜଙ୍ଗଲ ନିୟମ ଅନୁଯାୟୀ କୌଣସି ବ୍ୟକ୍ତି ଯଦି 2005 ମସିହା ଡିସେମ୍ବର ସୁଦ୍ଧା ଜଙ୍ଗଲ ଜମି ଦଖଲ କରିଥିଲେ ସେହି ବ୍ୟକ୍ତି ପଟା ପାଇବେ। ତେବେ ପ୍ରଶାସନ ତରଫରୁ କେବଳ କିଛି ଆଦିବାସୀମାନଙ୍କୁ ପଟା ଦେଇ ଅଣ ଆଦିବାସୀମାନଙ୍କୁ ଆଜି ପର୍ଯ୍ୟନ୍ତ ପଟା ଦିଆଯାଇନାହିଁ ବୋଲି ବନବାସୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହାକୁ ସମର୍ଥନ ଜଣାଇଛନ୍ତି ସ୍ଥାନୀୟ ବିଧାୟକ। ସରକାର ତ ଅର୍ଡ଼ର କରିଦେଇଛେ, କିନ୍ତୁ ଇନା ସରକାରୀ କର୍ମଚାରୀ ଯେନ୍ ଅଛନ୍ ସେମାନେ ହଇରାଣ କରୁଛନ୍ ଫରେଷ୍ଟ ଡିପାର୍ଟମେଣ୍ଟ, ସେମାନେ କେତେବେଳେ ହଁ ବୋଲୁଛନ୍, କେତେବେଳେ ନେଇ ବୋଲୁଛନ୍। ଏ ଦେଖନ୍, ଆମେ ଗଛ ରୂପା ବନ୍ଦ କରିଦେଲା ପରେ ଆସଲା ହଁ ବୋଲିଛେ, ମୋତେ ଏବେ ବି ବିଶ୍ୱାସ ନେଇ ଲାଗବାର, ତା କାଲକେ ନେଇ ବି ବୋଲି ଦେବା। ଜଙ୍ଗଲର ରକ୍ଷଣବେକ୍ଷଣର ଅଧିକାରଠୁ ଆରମ୍ଭ କରିକି ଜଙ୍ଗଲର ସୁରକ୍ଷା ଦେବାର ବ୍ୟବସ୍ଥା ସବୁ ସରକାର ସେ ରାଇଟ୍ ସେ ତାଙ୍କୁ ଦେଇଛନ୍ତି, ସେ ଅଧିକାର ଦେବା ପାଇଁ ଆଜି ଆମେ ଦାବି ରଖିଥିଲୁ, ଏବଂ ତାଙ୍କ ତରଫରୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ 3-4 ଦିନ ଭିତରେ ଯେତେ ବି ପେଣ୍ଡିଂ କେସ୍ ଅଛି ସବୁ ପେଣ୍ଡିଂ କେସ୍କୁ ଦିଆଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଠି ଆଦିବାସୀମାନଙ୍କୁ ନୂଆପଡ଼ା ଜିଲ୍ଲାରେ ପଟା ଦିଆହେଲା, ପାଖାପାଖି 8000 ଆଦିବାସୀକୁ ଜଙ୍ଗଲ ଜମି ଅଧିକାର ଆଇନରେ ପଟା ଦିଆହେଲା, କିନ୍ତୁ ଅଣ ଆଦିବାସୀ ଭାଇମାନେ ଆଜି ବି ସେଥିରୁ ବଞ୍ଚିତ ଅଛନ୍ତି। ତାକୁ କିଭଳି ଭାବରେ ତୁରନ୍ତ ସରକାର ପଟ୍ଟାର ବ୍ୟବସ୍ଥା କରିବେ ତାର ଉପରେ ଆଲୋଚନା ହେଇଛି, ଆମେ ପ୍ରତିଶ୍ରୁତି ଦେଇଛୁ ଆଗାମୀ ଦିନରେ ବିଧାନସଭାରେ ଏହାର ଉପରେ ଆଲୋଚନା ହେବ, ଏବଂ ଲୋକ ଯେଉଁ ଆଇନ ଯେଉଁ ଅଧିକାର ପାଇଛନ୍ତି ସେ ଅଧିକାରରୁ ତାଙ୍କୁ କିଏ ବଞ୍ଚିତ କରିପାରିବେ ନାହିଁ। ଏଠି ପ୍ରଶ୍ନ ଉଠୁଛି, କାହିଁକି ବନ ବିଭାଗ ବନବାସୀଙ୍କୁ ଦେଉନି ଜମି ପଟା? କ'ଣ ପାଇଁ କେନ୍ଦ୍ର ସରକାରଙ୍କ ଆଇନକୁ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି? ବର୍ଷ ବର୍ଷ ଧରି ଜଙ୍ଗଲରେ ବାସ କରୁଥିବା ବନବାସୀଙ୍କୁ କାହିଁକି ମିଳିପାରୁନି ତାଙ୍କର ହକ୍? ନୂଆପଡ଼ାରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖରଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।